ତମେ ସେଇ ଲୋକ ନା 25 ବର୍ଷ ତଳେ ଯିଏ ଝଡ଼ ତୋଫାନ ରାତିରେ ହଁ ବାବୁ ମୁଁ ସେଇ ଅଭାଗା ମଣିଷ ଯାହା ହଉ 25 ବର୍ଷ ପରେ ଆପଣ ମୋତେ ମନେ ରଖିଛନ୍ତି ଏକଥା ଜାଣି ଖୁସି ଲାଗିଲା 25 ବର୍ଷ କାଳ ସେଇ ଜେଲ ଭିତରେ ରହି ମୋ ଶରୀର କ୍ଷୀଣ ହେଇଗଲାଣି ବାବୁ ଏ ମହିଳା ଅପରିଷ୍କାର ଲୋକଟାକୁ ଆଜି ପର୍ଯ୍ୟନ୍ତ ଆପଣ ମନେ ରଖିଛନ୍ତି ଏକଥା ଜାଣି ମୁଁ ବହୁତ ଖୁସି ବାବୁ ଆପଣ ମଣିଷ ନୁହନ୍ତି ବାବୁ ଆପଣ ଦେବତା ଜଣେ ରାଜନେତା ସପକ୍ଷରେ ସାକ୍ଷୀ ଦବାର ଥିଲା ସେଇଥିପାଇଁ ମୋତେ ଗୋଟାଏ ମିଛ କେସରେ ଫସେଇ ଦିଆଗଲା ବାବୁ ସତଟାକୁ ସବୁଦିନ ପାଇଁ ଚାପି ଦିଆଗଲା ସବୁଦିନ ପାଇଁ ଚାପି ଦିଆଗଲା ତମେ ପ୍ରତିବାଦ କରନି କାହିଁ ଏଠି ଗରିବର ଆକୁଳ ଚିତ୍କାର କେହି ଶୁଣିବେନି ବାବୁ ଏ ଦୁନିଆ ଟଙ୍କାର ଗୋଲାମ ଯାହା ପାଖରେ ଟଙ୍କା ଅଛି ତାହା ପାଖରେ ସବୁ ଅଛି ବାବୁ ନେତା ପୋଲିସ ଅଫିସର ଜଜ୍ ସମସ୍ତେ ଟଙ୍କା ପାଖରେ ବିକ୍ରି ହେଇଗଲେ ବାବୁ ଗୋଟାଏ କେସ୍ ନୁହଁ ଚାରି ଚାରିଟା କେସ୍ରେ ମୋତେ ଛନ୍ଦି ଦିଆଗଲା ହଁ ବାବୁ ଆଉ ଜଜ୍ ସାହେବ ଟେବୁଲ ଉପରେ ହାତୁଡ଼ି ବାଡ଼େଇ ଅର୍ଡର ଅର୍ଡର କହି ମୋତେ 25 ବର୍ଷ ଜେଲ୍ ଦଣ୍ଡ ଶୁଣେଇଲେ ଥିଲା ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ବାବୁ ସତେ ଯେମିତି ଆକାଶରେ ଚାରି ମେଘ ଏକାଠି ହେଇଛି ଘଡ଼ଘଡ଼ି ଶାଗକୁ ପିଛୁ ଯେମିତି ଲାଗୁଥାଏ ଆକାଶଟା ଖସି ପଡିବ ସେଇ ଜନ୍ମାଷ୍ଟମୀରେ ମୋ ପୁଅ ଜନ୍ମ ନେଲା ହେଲେ ବାବୁ ମୋ ସ୍ତ୍ରୀଟାକୁ ମୁଁ ବଞ୍ଚେଇ ପାରିଲିନି ସେ ମୋତେ ଛାଡ଼ି ଆର ପରିକି ଚାଲିଗଲା ପ୍ରଭୁ ବାବୁ ସେଦିନ ଯେମିତି କଂସ କାରାଘରରୁ ବସୁଦେବ ତା ପୁଅ କାହ୍ନାକୁ ମୁଣ୍ଡରେ ମୁଣ୍ଡେଇ ଯମୁନା ନଈ ପାରି ହେଇ ଗୋପପୁରରେ ଛାଡି ଦେଇ ଆସିଥିଲେ ସେମିତି ଏ ସମାଜର ରାଜନେତା ମାନଙ୍କୁ ଭୟ